ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ବାଲେଶ୍ୱର ଜିଲ୍ଲାର ଯୁବଗୋଷ୍ଠୀ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ଦ୍ୱାରା ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱର୍ଗତ ଦାସଙ୍କ ମୃତ୍ୟୁ ଏକ ରହସ୍ୟମୟ ପରିସ୍ଥିତି ସୃଷ୍ଟି କରିଛି ଏବଂ ଜିଆର୍ପି ପୋଲିସର ତଦନ୍ତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ମୃତ୍ୟୁର ସିବିଆଇ ତଦନ୍ତ କରାଗଲେ ଏହାର ରହସ୍ୟର ଗୁମର ଖୋଲିବା ସହିତ ମୃତ୍ୟୁର ସଠିକ୍ ତଥ୍ୟ ମିଳିପାରନ୍ତା। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।